ମାଟିରେ ତିଆରି ଅଳଙ୍କାର ସହିତ ମାଟି ନିର୍ମିତ ସୁନ୍ଦର ସୁନ୍ଦର ଟେରାକୋଟା କାରୁକାର୍ଯ୍ୟ କରି ବେଶ୍ ଚର୍ଚ୍ଚାରେ ପୁରୀ ଜିଲ୍ଲା ପିପିଲି ନିଜିକଟ କୁରୁଖି ଗାଁର ପରିଡ଼ା ପରିବାର। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରକୁ ବି ଓଡ଼ିଆ ପରମ୍ପରା, ଓଡ଼ିଶାର କଳା ସଂସ୍କୃତି କାରୁକାର୍ଯ୍ୟ ମାଧ୍ୟମରେ ଉପସ୍ଥାପନା କରିବାକୁ ଆଶା ରଖିଛନ୍ତି ଏହି ପରିବାର। ପିପିଲି ନିଜିଗଡ଼ କୁରୁଖି ଗାଁ ମୁଦୁଲି ସାହିର ଏହି ପରିବାର ଦୀର୍ଘ 20 ବର୍ଷର ହସ୍ତଶିଳ୍ପ କାରିଗର। କୂଳ ବେଉସାକୁ ଆପଣେଇ କରିଆସୁଛନ୍ତି ମାଟିରେ ହାତୀ, ଘୋଡ଼ା, ସିଂହ, କଣ୍ଢେଇ, ମୁଖା, ଘରକରଣ ଜିନିଷ, ଦେବାଦେବୀଙ୍କ ମୂର୍ତ୍ତି ସହିତ ମାଟିରେ ତିଆରି ଅଳଙ୍କାର, ଯାହା ଯୁବପିଢ଼ିଙ୍କୁ ଆକର୍ଷଣ କରୁଛି। ତେବେ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ବିକ୍ରୟ ପାଇଁ ସଠିକ୍ ସ୍ଥାନ ମିଳୁନଥିବାରୁ ସଠିକ୍ ମୂଲ୍ୟ ପାଇପାରୁନାହାନ୍ତି ଏହି କାରିଗର ପରିବାର। ମାଟି କାମ ମୋ ସ୍ୱାମୀ ବି ଏଥିରେ କରୁଛନ୍ତି। ଯେମିତି ସ୍ୱାମୀ ବି କରୁଛନ୍ତି, ମୋତେ ବି ତାଙ୍କ ସହିତ ଟିକେ ସହଯୋଗ କରିବାକୁ ପଡ଼ୁଛି। ତାପରେ ଶାଶୁ, ଶ୍ୱଶୁର, ଯା ସମସ୍ତେ ମିଶିକି ଆମର ଏ କାମଟା କରୁଛୁ। ପରିଶ୍ରମ ଯେତିକି ମୂଲ୍ୟ ଆମେ ପାଇବା କଥା ପାଇପାରୁ ନାହିଁ। ଯାହା ଆଉ ତାପରେ ବି ଅଧିକ ପାଇବାକୁ ଗଲେ ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା, ତାହେଲେ ଆମେ ଅଧିକ କିଛି କାମ କରିକି ଆଉ ଅଧିକ କିଛି ପ୍ରାପ୍ୟ ପାଇପାରନ୍ତୁ। କିନ୍ତୁ ସରକାରଙ୍କ ଦୃଷ୍ଟି ଆମ ଏ ମୁଦୁଲି ପରିବାରଙ୍କ ଉପରେ କେବେ ବି ପଡ଼ିନାହିଁ। ଭବିଷ୍ୟତରେ କେବେ ପଡ଼ିବ, ସେଇଟା ବି ଆମେ ଆଶା କରୁନୁ। ଆମ ବୃତ୍ତି କରିଚାଲିଛୁ ଆଉ ସେଇଥିରେ ଆମ ପରିବାର ଚଳୁଛି। ଆଉ ଏଇ ସେ ଜିନିଷ ସବୁ ଆମର ଲାଗେ, ସବୁ ନେଇଯାଆନ୍ତି, ବେପାରୀ ନିଅନ୍ତି। ଆଉ ଅଳ୍ପ ବହୁତ କିଛି ଘରେ ବି ଆମର ଘରୁ ଆସିକି ଲୋକ ନିଅନ୍ତି, ବେପାରୀ ନିଅନ୍ତି। ଆଉ ଷ୍ଟଲ୍ ବି ଆସେ ଆମର, ତୋଷାଳି ଆସେ ଆଉ ମୂର୍ତ୍ତିକାରେ ବି ଆସେ। ଆମେ ସେଠି ବି ଷ୍ଟଲ୍ ପକାଉ 15 ଦିନ କାଳ, 8 ଦିନ କାଳ। ସେଠି ଆମେ ବି ବହୁତ ବେପାର ଯାହା ହୁଏ ଆଉ ଲାଭବାନ ବି ଆମେ ଅଳ୍ପ ବହୁତ କିଛି ହେଉ। ସେତିକି ଆମ ପାଇଁ ଯଥେଷ୍ଟ ନୁହଁ। ଆମକୁ ସରକାର ତରଫରୁ ଯଦି ଆମକୁ ଆଉ କିଛିଟା ସାହାଯ୍ୟ ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। କାଶୀନାଥ ପରିଡ଼ାଙ୍କ ପରିବାର ପୁଅ ବୋହୂମାନଙ୍କର ସହଯୋଗରେ ବର୍ଷ ବର୍ଷ ଧରି କୂଳ ବେଉସା ଦୀପହାଣ୍ଡି ମାଟି କାମ କରି ଆସୁଥିଲେ। ଯେହେତୁ ଆଧୁନିକରଣ ଓ ଯୁବପିଢ଼ିଙ୍କ ଚିନ୍ତାଧାରା ଅଲଗା, ସେଥିପାଇଁ ଦୀପହାଣ୍ଡି ମାଠିଆକୁ ଅଳ୍ପ ସଂଖ୍ୟାରେ କରି ଏବେ ଦୀର୍ଘ 20 ବର୍ଷ ହେବ ପୁରା ପରିବାର କରି ଆସୁଛନ୍ତି ନୂଆ ନୂଆ ପ୍ରକାରର ମାଟିରେ ତିଆରି କଣ୍ଢେଇ, ମୂର୍ତ୍ତି, ମୁଖା ସମେତ ମହିଳାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଅଳଙ୍କାର। ସରକାରୀ ସହାୟତା କିଛି ନାହିଁ। ତେଣୁକରି ଯାହା ଆମେ ନିଜେ ପରିଶ୍ରମ କରିବୁ, ସେଇ 5 ଟଙ୍କାଟି ମିଳିବ। ସେଇ 5 ଟଙ୍କା ଯାହା ଭରଣ ପୋଷଣ ଯାହା ଚଳୁଛି। ସରକାରଙ୍କ ସାହାଯ୍ୟ କିଛି ମିଳନ୍ତା, ତେଣୁକରି ଆମେ ବାଧ୍ୟ ହେଇକି ବାହାରକୁ ଡେଭଲପମେଣ୍ଟ କରିପାରନ୍ତୁ, ବାହାରକୁ ଜିନିଷ ବି ସପ୍ଲାଏ କରିପାରନ୍ତୁ। ମାର୍କେଟ ବୋଲି କିଛି ଏହାର ନାହିଁ। ତେଣୁକରି ବିକ୍ରି ହେଉଛି, ସେମିତି ଖାଉଛୁ, ଚଳୁଛୁ। ଆଉ ଯେ ପିଲାମାନଙ୍କୁ କହୁଛି ଯେ ଏଇ ଜିନିଷ ଆମେ ବଜାୟ ରଖିବା। ଆମେ ଯେତେ ଆମ ପିଢ଼ି ଆମର ବର୍ତ୍ତମାନ 3 4 ପିଢ଼ି ମୋର ହେଇଗଲା। ମୋ ପିଲାପିଲି କଲେ, 4 ପିଢ଼ି ହେଲାଣି। 4 ପିଢ଼ି ହିଁ ସେ ଚାଲିଛି, ଲାଭ ହଉ କି ନ ହଉ। ମୁଁ ତେଣୁକରି ଏଇ କାମଟାକୁ ମୁଁ ବଜାୟ ରଖିବି। 40 ବର୍ଷ ହେଲା ଏଇ କାମ କରି ଆସୁଛୁ। ମୋ ଶ୍ୱଶୁର ବି ଗଢ଼ାଗଢ଼ି କରୁଥିଲେ, ମୋ ସ୍ୱାମୀ ବି ଗଢ଼ାଗଢ଼ି କରୁଛନ୍ତି, ମୋ ପୁଅ ବି ଗଢ଼ାଗଢ଼ି କରୁଛି। ଆମେ ମାଟି କିଣିକି ଆଣିକିରି ଗଢ଼ାଗଢ଼ି କରିକିରି ସବୁ ଏ ଟେରାକଟା କାମ କରୁଛୁ। ନିଜ ହାତ ତିଆରି ଦୀପ ଫିପ ତିଆରି କରୁଛୁ। ପୁଅ ବି 5 କିଲୋଠୁ 3 କିଲିଆ, 4 କିଲିଆ, 5 କିଲିଆ ଜାଗରକୁ ଦୀପ ତିଆରି ହେଉଛି। ଇଏ ଦେବାଲିକି ବି ତିଆରି ହେଉଛି। ସବୁ ନେଇ ଭୁବନେଶ୍ୱରରେ ଲଗାଉଛୁ। ଏମିତି ସବୁ ଚଳୁଛୁ ଆଉ ଏଇ ମାଟି କାମ କରିକିରି। ଆଉ ସରକାରଠୁ କିଛି ମିଳୁନି। ଆମେ ନିଜେ ତିଆରି କରିକିରି ସେଇଆକୁ ନେଇକି ବଜାରରେ ବିକ୍ରି କରି ସେଇଥିରେ ଚଳୁଛୁ। ଆଉ ସରକାରରୁ କିଛି ମିଳୁନି। ସରକାରଙ୍କ ଅନେକ ଯୋଜନା ରହିଛି ହସ୍ତଶିଳ୍ପ କାରିଗରଙ୍କ ପ୍ରୋତ୍ସାହନ ପାଇଁ, କିନ୍ତୁ ଏହି ପରିବାର କେବଳ ହାତ ଉଧାରି ସହିତ କରଜ କରି ଆସୁଛନ୍ତି ଏହି କାରୁକାର୍ଯ୍ୟ ପାଇଁ। ସରକାରଙ୍କ ତରଫରୁ ଯଦି କୌଣସି ସୁବିଧା ସୁଯୋଗ ଦିଆଯାଆନ୍ତା, ତେବେ ଏହି କାରୁକାର୍ଯ୍ୟ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବିକ୍ରୟ କରାଯାଇପାରନ୍ତା ବୋଲି କହିଛନ୍ତି ଏହି ପରିବାର। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିଙ୍କ ରିପୋର୍ଟ, ଏମ୍ବିସି ଟିଭି।